ଆପଣ ମାନେ ଦେଖନ୍ତୁ ତାମିଲନାଡ଼ୁରେ ପାଣି ମାତ୍ରା ବହୁତ ବଢି ଚାଲିଛି, ତାମିଲନାଡ଼ୁ ମାର୍କେଟରେ ପୁରା ପାଣି ଫୁଲେ ଦେଖି ଅଛି ଆପଣ। ବର୍ତ୍ତମାନ ପାଇଁ ଆମର ବର୍ଷା ହେବାର ସମ୍ଭାବନା ଅଛି, ବର୍ଷା ବି ହେଉଛି, ବର୍ତ୍ତମାନ ଆମେ ମାନେ ବର୍ଷାରେ ଭିଜି ଯାଇଛୁ, ବର୍ତ୍ତମାନ ଗଞ୍ଜି ସାଙ୍ଗରେ ପ୍ୟାଣ୍ଟ ଖୋଳେଇ ହୋଇଯାଇଛି। ଚାଲ ଏବେ ଯିବା, ଚାଲ ଆହୁରି ହେଉଛି କେତେ ବର୍ତ୍ତମାନ ପାଇଁ ତାମିଲନାଡ଼ୁର ପ୍ରବଳ ଯେ ବର୍ଷା ଆଉ ଅତି ପ୍ରବଳ ବର୍ଷା ହେଇଛି, ଆଉ ଓଡ଼ିଶାରୁ ଗରମ ଫାୟାର ହେବା ଆଦିରୁ ଆକ୍ସିଡେଣ୍ଟ ହେବା ଆଦିରୁ ବର୍ତ୍ତମାନ ତାମିଲନାଡ଼ୁ ପ୍ରବଳ ବର୍ଷା ପ୍ରବଳ ମାଧ୍ୟମରେ ବର୍ଷା ମାଧ୍ୟମରେ ହେଉଛି। ଆମେମାନେ ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ରହିଛି। ହ୍ୟାଲୋ, ହାଏ ପ୍ରେମ, ମାନେ ଭଲ ଖୁସିରେ ଥାଆନ୍ତୁ। ଗଞ୍ଜି ପ୍ୟାଣ୍ଟ ସାର୍ଟ ସବୁ ଗୋଟିଏ ହେଇଯାଇଛି। ବସ୍ ଆସିଲା, ବସ୍ ଆସିଲା, ବସ୍ ଆସିଲା ଯେ ବସ୍ରେ ଆମେ ଚଢ଼ି ପାରିବାର ଆମର ଅତି କ୍ଲିୟର ଭାବରେ ଆମର ଦେଖାଯାଉଛି। ବର୍ତ୍ତମାନ ପାଇଁ ବର୍ଷା ଛାଡ଼ିଗଲାଣି, ଦେଖିପାରୁଛ ଆପଣ ମାନେ ବର୍ଷା ଟିକେ ଟିକେ ହେଉଛି, ଆରମ୍ଭ ହୋଇଗଲାଣି। ଆଉ ତାମିଲନାଡ଼ୁ ବର୍ଷା ହେବା ମାତ୍ରା ବହୁତ ବଢି ଚାଲିଛି, ବର୍ତ୍ତମାନ ଆମେ ଯାଇପାରୁନୁ ରୁମ, ଆଉ ଓଡ଼ିଶାରେ କ'ଣ ପାଣି ହେଇଯାଏ ଯେ ପୁରା ଦେଖି ତାମିଲନାଡ଼ୁରେ ପୁରା ବର୍ଷା ପୁରା ପାଣି ମୋ ତାମିଲନାଡ଼ୁ ମାର୍କେଟରେ ପୁରା ପାଣି ଫୁଲେ ଦେଖି ଅଛି ଆପଣ। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚିକେନ୍ ରାଇସ୍ ଖାଇଯାଉଛି। ବର୍ତ୍ତମାନ ମୁଁ ଦେଖାଯାଉନି ୟୁଟ୍ୟୁବ୍ ଆସି ବର୍ତ୍ତମାନ ପାଇଁ ଚିକେନ୍ ରାଇସ୍।